24ଟା ଆଜ୍ଞା ବିପଦ ସଂକେତ ଅଛି ଭାରତ ପାଇଁ। ଏ ପରମାଣୁ ବୋମା କଣ ଆମେରିକା ପାଇଁ ଭାରତ କରିଛି? ଆମେରିକାରେ ଫୁଟିବନି। ଏଇ ପରମାଣୁ ବୋମା ଦରକାର ପଡ଼ିଲେ ଏଇଠି ଫୁଟିପାରେ, ଆମେ ବି ମରିଯାଇପାରେ। ଆମେ ଆସି ପହଞ୍ଚିଛୁ ଖଣ୍ଡଗିରି କୁମ୍ଭମେଳାରେ। ଆମ ସହିତ ଜଣେ ବାବା ଅଛନ୍ତି, ସୀତାରାମ ବାବା ଆସିଛନ୍ତି ଅଯୋଧ୍ୟାରୁ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ବାବା କ'ଣ କହୁଛନ୍ତି? ନିତିନ କୁମାର ଦାସ ସନ୍ଥ। ଆମେ ଆସିଛୁ ଅଯୋଧ୍ୟା ଦଶରଥ ଭବନରୁ। ରାମଙ୍କ ପ୍ରାଣ ପ୍ରତିଷ୍ଠା ସରିଲା ପରେ ଏ ଯେଉଁ କୁମ୍ଭ ମେଳା ଥିଲା, ଆମେ ଯେହେତୁ ଓଡ଼ିଶା ଜନ୍ମ ମାଟି, ଆମର ଗୋଟେ ବିଶ୍ୱକୁ ବାର୍ତ୍ତା ଯିବା ପାଇଁ ଆମେ ଏ କୁମ୍ଭ ମେଳାରେ ଆଜି ଆସି ସୀତାରାମର ନାମକୁ ଆଣିକିରି ଏଠି ପବିତ୍ର ଧାମ କରାଉଛୁ। କ'ଣ କହିବେ, ଆପଣ ସନ୍ନ୍ୟାସୀ କେତେ ଦିନ ହେଲେଣି? ଆମେ ସନ୍ନ୍ୟାସୀ ଆଜ୍ଞା 2 ବର୍ଷ ହେଲା ହେଇଛୁ। ଏଇଥିପାଇଁ ଆମେ ବି ସଂସାର ଥାଇକିରି ସନ୍ନ୍ୟାସୀ ହେଲୁ। ଏଇଥିପାଇଁ ହେଲୁ, ପିଲା ଟିକେ ବଡ଼ ହେଇଗଲା, ତେଣୁ ଆମେ ଦେଖିଦେଲୁ, ବେଦ ଯେତେବେଳେ ପଢ଼ିଲୁ, ଭାଗବତ ପ୍ରାପ୍ତ ହେଲା, ଗୀତା ପ୍ରାପ୍ତ ହେଲା, ଏ ସଂସାରଟା ସବୁବେଳେ ପାଇଁ ଆମଠୁ ଛାଡ଼ିକିରି ଚାଲି ଯାଉଛି। ଗୋଟେ ହେଉଛି ପ୍ରାପ୍ତ, ଗୋଟେ ହେଉଛି ପ୍ରତୀତ। ପ୍ରାପ୍ତଟା ଦୃଷ୍ଟିଗୋଚର ହେଉନି ଆଉ ପ୍ରତୀତ ମାନେ ସଂସାର, ସଂସାରଟା ତିଷ୍ଠି ରହୁନି। ତେଣୁକରି ଆମେ ଯେଉଁଗୁଟାକ ପ୍ରାପ୍ତ ସେଇଟା ସତ, ସତଟାର ତତ୍ତ୍ୱ ଅଛି, ତତ୍ତ୍ୱଟା ଜ୍ଞାତ, ଜ୍ଞାତଟା ରାମ। ତେଣୁ ଆମେ ସତ ସନ୍ଧାନରେ ଅଛୁ, ସତଟାକୁ ଉନ୍ମୋଚନ କରିବୁ। ତେଣୁକରି ଆମେ ଏଇଠି ବିଶ୍ୱକୁ ବାର୍ତ୍ତା ଦଉଛୁ, ଯେତେ ସନ୍ଥ ସାଧୁ ମାନଙ୍କୁ ମୋର ନମନ, ସତ ଉନ୍ମୋଚନ କରାଅ, ଗୀତା ପାଠ, ଭାଗବତ ତତ୍ତ୍ୱ କରାନ୍ତୁ, ନାମ କରନ୍ତୁ। କଳିଯୁଗରେ ନାମ ହିଁ ସାର। ତେଣୁକରି ଆମେ ଏଇ ବାର୍ତ୍ତା ନେଇକିରି ଆଜି ଆସିଛୁ ଖଣ୍ଡଗିରି ମହାକୁମ୍ଭମେଳାରେ। ଏଇ ବାର୍ତ୍ତା ଦବୁ, ଜଗତ ମଙ୍ଗଳ ଆଉ ଭକତ ଉଦ୍ଧାର ହେଉ, ଏଇ ହେଉଛି ଆମର କାମନା। ଆପଣ ଆଗରୁ ଆପଣଙ୍କ ପରିବାରରେ କି ଆଗରୁ ସାଧୁ ସନ୍ଥ ହେଇଥିଲେ? ଆମ ବାପା ଗୁରୁ କରିକିରି ସେ ଜଣେ ବାବା ସାଧୁ ଥିଲେ। ଆମର ଆହୁରି ବି ଦୁଇଟି ଭାଇ ଥିଲେ, ସେମାନେ ଘରେ ଚାକିରି ଫାକିରି କରିଛନ୍ତି, ସବୁ ସ୍ଥିତିବାନ ଠିକ୍ ଅଛି। କିନ୍ତୁ ଆମକୁ ଆକସ୍ମିକ ଗୁରୁ ପହଞ୍ଚିଲେ ନେମାଳରୁ। ଆମକୁ ଜଣେ ଗୁରୁ ଋଷି ଦେଲେ। ଆମେ ଭାଗବତ କରିସାରିଲା ପରେ, ଆକସ୍ମିକ ଗୁରୁ ପ୍ରାପ୍ତ ହେଲା ପରେ, ତାପରେ ଆହୁରି ଆମକୁ ଗୃହରୁ ତ୍ୟାଗ କରିବାକୁ ପଡ଼ିଲା। ଗୃହ ତ୍ୟାଗ, ନାରୀ ତ୍ୟାଗ, ଭୂମି ତ୍ୟାଗ କରି ଦ୍ୱିତୀୟ ସୋପାନ ସାଧୁକୁ ଆମେ ଉନ୍ମୋଚନ ହେଲୁ ଅଯୋଧ୍ୟାରେ। ମଣିଷ ସମାଜରେ ଆପଣ ସାଧୁ ହେଇନ୍ତି, କୋଉଟା ଆପଣ ଭଲ ଲାଗୁଛି? ମଣିଷ ସମାଜ ଭଲ ଲାଗୁଛି ନା ଆପଣ ସାଧୁ ସନ୍ନ୍ୟାସୀ ଭଲ ଲାଗୁଛି? ଆମେ ସାଧୁ ସନ୍ନ୍ୟାସୀ ହେଇଯିବାର କାରଣ କ'ଣ? ଇଏ ଶରୀରଟା ହେଉଛି ପରମାତ୍ମା ଶରୀର। ଆମେ 84 ଲକ୍ଷ ଯୋନିରୁ ଜନ୍ମ କରିକି ଆଇଛୁ ଜଗତର କିଛି କିଛି ସେବା କରିବା ପାଇଁ। ଆମେ ଆସିନୁ ଏ ସଂସାରଟାକୁ ଉଦ୍ଧାର କରିବା ପାଇଁ, ଆମେ ଆସୁଛେ ଜଗତ କେମିତି ଉଦ୍ଧାର ହବ। ତେଣୁକରି ଏ ସନ୍ନ୍ୟାସ ଯୋଗୀ ନ ନେଲେ ଏ ଜଗତ ଉଦ୍ଧାର ହେଇପାରିବନି। ତମେ ମୁଁ ମୋର ଅହଙ୍କାର ତ ରହିଯିବ ନା। ତେଣୁ ମନ ଶରୀର ଇଏ ଅଲଗା ହେଇଯିବା ଦରକାର। ଇଏ ଅଲଗା ହେଲେ ଯାଇକିରି ସାଧୁ ସିଦ୍ଧ ହବ, ନହେଲେ ସାଧନ ସିଦ୍ଧ ହେଇପାରିବନି। ପାଞ୍ଚ ଇନ୍ଦ୍ରିୟ, 25 ପ୍ରକୃତି ଆଜ୍ଞା ଖୁନ୍ଦିକିରି ସବୁ ଯାକ ବିଭ୍ରାଟ କରୁଛି। ଆମେ ଟିକେ କ୍ରୋଧିତ ସାଧୁ, କ୍ଷମା କରିବେ, ଆମେ ଟିକେ କହିଲା ସମାଜକୁ ବାର୍ତ୍ତା କ'ଣ ଦେବେ? ସମାଜକୁ ବାର୍ତ୍ତା ଦେବି, ଏ ପ୍ରଭୁ ଜଗତ କଲ୍ୟାଣ ମଙ୍ଗଳ ଉଡ଼ାଣ। ସକାଳୁ ସମସ୍ତେ ଉଠିକିରି ଭାବନ୍ତୁ ଯେ ଶ୍ରୀ ରାମଚନ୍ଦ୍ର ସକାଳୁ ଉଠିଲେ, ରାମଚନ୍ଦ୍ର ଉଠିଲେ, ରାମ ଦାନ୍ତ ଘଷିବେ, ରାମ ଗାଧେଇବେ, ରାମ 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 108 ଥର ଜପ କରିବେ, ତାପରେ ସେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିବେ। ତେଣୁ ଏତିକି ସବୁ ବ୍ୟକ୍ତି କୁହନ୍ତୁ, ସକାଳୁ ଉଠନ୍ତୁ, ରାମ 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 ନାମ ଦିଅନ୍ତୁ, କଳି ଯୁଗରେ ଆପଣ ନେଇଯିବେ। ନାହିଁ ତ ଯେମିତି 2019 କୋଭିଡ କିଛି ମାରିଥିଲା, ଏବେ ବି ଆଜ୍ଞା ଆପଣଙ୍କୁ ଆମେ କହିଦଉଛୁ ସାଧୁବାଣୀ, 2024ଟା ଆଜ୍ଞା ବିପଦ ସଂକେତ ଅଛି ଭାରତ ପାଇଁ। ଏ ପରମାଣୁ ବୋମା କଣ ଆମେରିକା ପାଇଁ ଭାରତ କରିଛି? ଆମେରିକାରେ ଫୁଟିବନି। ଏଇ ପରମାଣୁ ବୋମା ଦରକାର ପଡ଼ିଲେ ଏଇଠି ଫୁଟିପାରେ, ଆମେ ବି ମରିଯାଇପାରେ। ତେଣୁକରି କେତେବେଳେ କଣ ହବ କେହି କହିପାରିବେନି। ତେଣୁକରି ନାମ ହିଁ ସାର, ନାମ ନିଅ, ନାମ ନେଲେ ହିଁ ତରିବ ଜଗତରେ, ଆଉ କିଛି ନାହିଁ ସାର। ଇଏ ହଉଛି ଅଯୋଧ୍ୟାରୁ ଆସିଛି ସୀତାରାମଙ୍କ ନାମ। ଏଇ ନାମକୁ ଦେଉଛୁ ଆମେ ଓଡ଼ିଶା ଖଣ୍ଡଗିରିରୁ ଅଯୋଧ୍ୟା ଭବନ ଭାବିକିରି। ଜୟ ଶ୍ରୀରାମ, ସୀତାରାମ। ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ ଜି 99 ନ୍ୟୁଜ୍।